ଗୋଟେ ଜିନିଷ ହେଲା, କିଛିଟା ଭ୍ରାନ୍ତ ଧାରଣା ଆମର ଥାଏ କି ମାନସିକ ରୋଗ ଏକ ୱିଲ୍ ପାୱାରର ବିମାରୀ, ହେ ନା, ଉଠିକିରି କାମ କରିବା ଦରକାର। ବହୁତ ଲୋକ ଆମର ସମାଜରେ ଆୱେର୍ନେସ୍ ଯାହାକୁ ଆମେ କହୁ କିମ୍ବା ଜାଗୃତକତା ନାହିଁ, ମାନସିକ ରୋଗ ବିଷୟରେ ବହୁତ ଭ୍ରାନ୍ତ ଧାରଣା ସବୁ ଅଛି, ତା ବିଷୟରେ ଲୋକମାନେ ଏତେ ଜାଣିପାରନ୍ତି ନାହିଁ। ଯେହେତୁ ମାନସିକ ରୋଗରେ ଯେଉଁ ରୋଗୀ ସଫର କରେ ସେଥିରେ ଯେମିତି ଆପଣଙ୍କ ହାତ ଭାଙ୍ଗିଛି କିମ୍ବା ବ୍ଲଡ୍ ପ୍ରେସର ଅଛି ଏସବୁ ଜଣାପଡ଼େ, କିନ୍ତୁ ମାନସିକ ରୋଗ ଲୋକ ଏକେଲାରେ ସେ ଲୋକ ସଫର କରୁଥାଏ କିନ୍ତୁ କାହାକୁ ସେ କହିପାରେନି। ସେଥିପାଇଁ ଗୋଟେ ବହୁତ ଜିନିଷ ହେଲା, ଏ ଯୋଉ ଆପଣ ଆଜି ଆଜିକା ଆମ ଆଜିକା ଟପିକ୍ରେ ଆମେ କହୁଥିଲେ ଯୁବାପିଢ଼ିରେ ଯୋଉ ଆତ୍ମହତ୍ୟାର ଅତ୍ୟଧିକ, ଦେଖନ୍ତୁ 95% ଲୋକ ବା ଯୁବାପିଢ଼ି ଆତ୍ମହତ୍ୟା ପୂର୍ବରୁ ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତା, ମାନସିକ ଡିପ୍ରେସନ୍, ଏଙ୍ଗଜାଇଟି ଦେଇକିରି ଗତି କରନ୍ତି। ତ ଏଇ ସମୟରେ ପରିବାର ଲୋକ ଯଦି କିଛି ଦେଖୁଛନ୍ତି ତ କେବେ ବି ଭାବିବା କଥା ନୁହେଁ, ଏହା ଏକ ଭ୍ରାନ୍ତ ଧାରଣା ଯେ ଯଦି ଜଣେ ସୁଇସାଇଡ୍ ବିଷୟ କହୁଛି ସେଇଟାକୁ ଡିସ୍କସ୍ କରିବା ଦରକାର ନାହିଁ। ଆମକୁ ସେଇଟା ଡିସ୍କସ୍ କରିବାକୁ ପଡ଼ିବ, ତା ସହିତ କଥା ହେବାକୁ ପଡ଼ିବ, ଏବଂ ନିଜେ ମଧ୍ୟ ଫିଲ୍ ଯେତେବେଳେ କରୁଛନ୍ତି ସେଇଟାକୁ ଅନ୍ୟମାନଙ୍କ ସହିତ, ପରିବାର ସହିତ, ବନ୍ଧୁବାନ୍ଧବ ମାନଙ୍କ ସହିତ କରିବାକୁ ପଡ଼ିବ। ବହୁତ ସମୟରେ ହେଲା ପରେ ବି, ସୁଇସାଇଡ୍ ହେଇଗଲା ପରେ ବି ପରିବାର ଲୋକ ଭାଙ୍ଗି ପଡ଼ନ୍ତି, ବହୁତ ସେମାନେ ବହୁତ ଦିନ ପର୍ଯ୍ୟନ୍ତ ସେ କଷ୍ଟ ଶୁଣନ୍ତି, ବହୁତ ସମୟରେ ଭାବନ୍ତି ଏହାର କାରଣ କ'ଣ। ଆମେ ବି ଦେଖିଛୁ ବହୁତ ଟାଇମ୍ରେ ଯଦି କିଛି ଗୋଟେ ସମସ୍ୟା ହେଇଥିବ, ଘରର ପିଲା ହଉ ପରିବାର ଲୋକ କୁହନ୍ତି ନାଇଁ ଯାହା ଅଛି ଠିକ୍ ହେଇଯିବ, କିଛି ଚିନ୍ତା କରିବାର ନାହିଁ, କିନ୍ତୁ କେଉଁଠି କାରଣଟା ରହିଛି ମୁଖ୍ୟ କାରଣକୁ ସେମାନେ ଆଲୋଚନା କରନ୍ତିନି, ଯାହାଦ୍ୱାରା କି ପିଲାଟି ନିଜେ ନିଜେ ଯେ ଆଜିର ଯିଏ ବି ହୁଅନ୍ତୁ ସମସ୍ତେ ମନେ ମନେ ଭାବି ନିଅନ୍ତି ଯେ ହଁ ଆମ ପରିବାର ଲୋକଙ୍କର ହୁଏତ ସପୋର୍ଟ ନାହିଁ ଆମ ସହିତ, କି ସେମାନେ ଆମ ସହିତ ଆଲୋଚନା କରିବାକୁ ଚାହୁଁନାହାନ୍ତି, ଆଉ ସେମାନେ ସେଇ ଦ୍ୱାରା ହିଁ ଅଧିକ ମାନସିକ ଭାବେ ଭାରାକ୍ରାନ୍ତ ହେଇଯାଆନ୍ତି। ହଁ, ତ ସେଥିପାଇଁ ମ୍ୟାଡ଼ାମ୍ ଆପଣ ବିଲକୁଲ ଠିକ୍ କଥା କହିଛନ୍ତି। ବହୁତ ସମୟରେ ଦେଖନ୍ତୁ ଯୋଉ କଷ୍ଟ ନିଜେ ଭୋଗନ୍ତି ସେଇଟା ଅନ୍ୟମାନଙ୍କ ପାଇଁ କମ୍ ହେଇପାରେ, କିନ୍ତୁ ସେଇ ଲୋକ ପାଇଁ ବହୁତ ହେଇପାରେ। ତ ମୂଳତଃ ଆମକୁ ସେଇ ବିଷୟରେ ପଚାରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ଛୁଆମାନଙ୍କୁ ସ୍କୁଲରେ ରେଗିଂ ହେଉଛି, ବୁଲିଂ ହେଉଛି, ହାରାସମେଣ୍ଟ ହେଉଛି, କି ଏକ୍ଜାମ୍ ଷ୍ଟ୍ରେସ୍ ହେଉଛି, କ'ଣ ହେଉଛି ଏ ଯୁବପିଢ଼ି, କ'ଣ କାରଣ, ସେଇଟାକୁ ଆପଣ ପଚାରିବାକୁ ପଡ଼ିବ। ପଚାରିଲେ ସୁଇସାଇଡ୍ ଯଦି ଜଣେ କହୁଛି ତାକୁ ଆପଣ ପଚାରିଲେ ସୁଇସାଇଡ୍ ବଢ଼େନି, ବରଂ କମିଯାଏ। ଜଣଙ୍କର ବିଭିନ୍ନ ଦୁଃଖ ବା ତାର କଷ୍ଟ ଶୁଣିବା ଦ୍ୱାରା ଡେଫିନେଟଲି ଏଇଟା କମେ ବା ଲାଘବ ହୁଏ, ଏଥିରେ ବଢ଼େନି, ଏଇଟା ଗୋଟେ ବହୁତ ଭଲ ଜିନିଷ। ଘର ଲୋକ, ଫ୍ୟାମିଲି ଲୋକ, ଅଙ୍କଲ, ଟିଚର ମାନେ ପଚାରିବା ଦରକାର। ଯଦି କିଛି ଆପଣ ବ୍ୟତିକ୍ରମ ଦେଖୁଛନ୍ତି, ବ୍ୟବହାରିକ ବ୍ୟତିକ୍ରମ, ମାନସିକ ବ୍ୟତିକ୍ରମ ଦେଖୁଛନ୍ତି, ଆପଣ ସେଇଟାକୁ ଇନକ୍ୱାୟର କରନ୍ତୁ, ପଚାରନ୍ତୁ ଏବଂ ହେଲ୍ପ ସିକ୍ କରନ୍ତୁ, ଡକ୍ଟରଙ୍କ ପାଖକୁ ଯାଆନ୍ତୁ, କାଉନସିଲରଙ୍କ ପାଖକୁ ଯାଆନ୍ତୁ। ବହୁତ ସମୟରେ ମେଡିସିନ୍ ଦରକାର ପଡ଼େନି, ସିମ୍ପଲ୍ କାଉନସିଲିଂ ହେଇଯାଏ, ଟିକେ କଥାବାର୍ତ୍ତା ହେବା, କାଉନସିଲିଂ, ଥେରାପି, ଏଥିରେ ବହୁତ ହେଇଯାଏ। ଏବଂ ସ୍କୁଲ, ଅଙ୍କଲ, ଆଣ୍ଟି, ଯେଉଁ ଘରେ ପରିବାର, ସେମାନଙ୍କ ସହିତ କଥା ହେଲେ ମଧ୍ୟ ବହୁତ ପରିମାଣରେ ଲାଘବ ହେଇଯାଇଥାଏ। ମୁଁ ଯାହା କହିଲି ଆତ୍ମହତ୍ୟାକୁ ଅଟକାଇବା ପାଇଁ ପିଲାମାନଙ୍କ ସହିତ ସମସ୍ତେ ଆଲୋଚନା କରନ୍ତୁ, କ'ଣ ସମସ୍ୟା ରହିଛି, କୋଉଥିପାଇଁ ଆପଣଙ୍କ ପିଲା ଚିନ୍ତା ରହିଛି।